ରାଗ କୋଉଠୁ ଶିଖିଲା ମାମା? ମୁଁ ଟିକେ ଥଣ୍ଡା ପିଇଦେଲି ବୋଲି ସେ ରାଗିକି ଶୋଇଛି। ତ ବୟସ କେତେ କହିଲୁ ମାମା? ମାମା ଲୁ ନେ ନେ ବାବାଲୋ ରାଗ ନେ ନେ ପିଇ ଟିକେ। ଆଉ ତୁ ଏଇଠି ପକଉଥିଲି ସବୁ, ମୁଁ ସେଥିପାଇଁ ଟିକେ ପିଇଦେଲି। ନେ ନେ ମାମା ମାମା ନେ। ସରି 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 ହଉ ପିଇଦେ। କେମିତି ଲାଗୁଛି? ୟମି ୟମି ଲାଗୁଛି ନା ମାମା? ୟମି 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 କ'ଣ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ମିଠା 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 ବାବା ଶୁଣୁନି ରାଗି। ମିଠା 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 ଲାଗୁଛି। ଓ କି ରାଗ ସିଏ। ୟମି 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 ୟମି